ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ରାଶିମାନଙ୍କ ମଧ୍ୟରୁ କର୍କଟ ରାଶିର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି। ବନ୍ଧୁଗଣ, କର୍କଟ ରାଶି ଜାଣିବା ପାଇଁ ହେଲେ ଜାତକର ଏକ ରାଶିଚକ୍ର ଥାଏ। ସେହି ରାଶିଚକ୍ରରେ ଚତୁର୍ଥ ସ୍ଥାନରେ ଚନ୍ଦ୍ର ଥାଆନ୍ତି, ତେବେ ଜାଣିବେ ଆପଣଙ୍କର କର୍କଟ ରାଶି ବୋଲି। କିନ୍ତୁ ଯେଉଁମାନଙ୍କର ଜନ୍ମଜାତକ ନଥାଏ, ତ ସେମାନେ ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ, ଯେପରିକି ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହ, ଡ, ଡା, ଡି, ଡୁ, ଡେ, do ହୋଇଥାଏ। କିନ୍ତୁ ବାସ୍ତବରେ ନାମରୁ ରାଶି ନିରୂପଣ କରାଯାଇନଥାଏ, ବରଂ ରାଶିରୁ ନାମ ନିରୂପଣ କରାଯାଇଥାଏ। ଏଇଥିପାଇଁ କି ଯଦି ଭବିଷ୍ୟତରେ ଜାତକଟି ହଜିଯାଏ ବା ନଷ୍ଟ ହୋଇଯାଏ, ତେବେ ନାମରୁ ହିଁ ଜାଣିହେବ ରାଶି କ'ଣ ବୋଲି। ତେବେ ତାହା ଯାହା ହେଉନା କାହିଁକି, ଯେଉଁମାନଙ୍କର ଜାତକ ନାହିଁ, ଏହି ସବୁ ଅକ୍ଷରରୁ ରାଶି ନିରୂପଣ କରିପାରିବେ। ଏହି କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ କର୍କଟ ରାଶିର ବ୍ୟକ୍ତି ଓ ମହିଳା ଅତି କୋମଳ ଓ ପରିବର୍ତ୍ତନଶୀଳ ହୋଇଥାନ୍ତି ଏବଂ ବହୁତ ସମ୍ବେଦନଶୀଳ ମଧ୍ୟ ହୋଇଥାନ୍ତି, ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷମାନେ ସ୍ତ୍ରୀ ଆଡ଼କୁ ବହୁତ ଆକର୍ଷିତ ହୋଇଥାନ୍ତି ବା ମହିଳାମାନଙ୍କ ପ୍ରତି ଏମାନେ ବହୁତ ଆକର୍ଷିତ ହୋଇଥାନ୍ତି। ଏମାନେ ସାମାନ୍ୟ ଉତ୍ତେଜକ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ବହୁତ ଜଲ୍ଦି କ୍ରୋଧ ଆସିଯାଇଥାଏ, କିନ୍ତୁ ସେତିକି ଜଲ୍ଦି ମଧ୍ୟ ଶାନ୍ତ ପଡ଼ିଯାଇଥାନ୍ତି। ଦେଖିବାକୁ ସୁନ୍ଦର ହୋଇଥାନ୍ତି। ଗୌରବର୍ଣ୍ଣ କିମ୍ବା ସାମାନ୍ୟ ଗୌରବର୍ଣ୍ଣ ଏମାନେ ହୋଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି ଏବଂ ଗୀତ, ନୃତ୍ୟ, କଳାରେ ନିପୁଣ ମଧ୍ୟ ହୋଇଥାନ୍ତି। ଏହି ରାଶିର ଜାତକ ପିଲାଦିନ ବହୁତ କଠିନ ହୋଇଥାଏ। ଏହି ରାଶିର ପ୍ରତୀକ ହେଉଛନ୍ତି କଙ୍କଡ଼ା। ତେଣୁ ଏମାନେ ବାହାରୁ ଅଧିକ କଠିନ ଦେଖାଯାଇଥାନ୍ତି, କିନ୍ତୁ ଭିତରୁ ଅତି ନରମ ସ୍ୱଭାବର ହୋଇଥାନ୍ତି। ହୃଦୟଟି ନରମ ଓ ସମ୍ବେଦନଶୀଳ ହୋଇଥାଏ। ଲୋକମାନେ ଦେଖିଲେ ଭାବନ୍ତି ବହୁତ କଠୋର ହୋଇଥିବ, କିନ୍ତୁ ବାସ୍ତବିକ ଏମାନେ ବହୁତ ନରମ ହୃଦୟର ହୋଇଥାନ୍ତି। ମନ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ, ଯାହାଦ୍ୱାରା ଛୋଟ ଛୋଟ କଥାରେ ମଧ୍ୟ ବିଚଳିତ ହୋଇଯାଇଥାନ୍ତି। ଅତୀତର କଥା ଏତେ ପ୍ରଭାବିତ ହୋଇଥାଏ କି ଅତୀତକୁ କେବେ ଭୁଲି ପାରନ୍ତି ନାହିଁ। ପାରିବାରିକ ପ୍ରିୟ ହୋଇଥାନ୍ତି। ଭଲ ପରିବାର ମଧ୍ୟ ହୋଇଥାଏ। ନିଜ ମାତାଙ୍କୁ ବହୁତ ଭଲ ପାଇଥାନ୍ତି। ମାଙ୍କ ବିନା ଜୀବନ ଯେପରି ଅସମ୍ପୂର୍ଣ୍ଣ ବୋଲି ମଧ୍ୟ ଅନୁଭବ କରିଥାନ୍ତି। ଏହି ରାଶି ଜଳ ତତ୍ତ୍ୱର ହୋଇଥାଏ। ଜଳ ହେଉଛି ଭାବନାର ପ୍ରତୀକ। ଏଥିପାଇଁ କର୍କଟ ରାଶିର ଲୋକେ ଭାବପୂର୍ଣ୍ଣ ହୋଇଥାନ୍ତି ବା ଭାବୁକ ହୋଇଥାନ୍ତି। ଏମାନେ ପାଣିର ତରଙ୍ଗ ପରି ହୋଇଥାନ୍ତି ଅବା ଝରଣା ପରି ମଧ୍ୟ ହୋଇଥାନ୍ତି, ଅର୍ଥାତ୍ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସ୍ୱାର୍ଥପଣ କିଛି ମାତ୍ରାରେ ଦେଖିବାକୁ ମିଳିଥାଏ। ଏହା ଆପଣଙ୍କର ମନ୍ଦ ଗୁଣ ଅଟେ। ଅତୀତରେ କିଛି ଘଟଣା ବା ଦୁର୍ଘଟଣା ଘଟିଥାଏ, ସେହି ଭୟ ସଦାସର୍ବଦା ମନରେ ଲାଗି ହୋଇ ରହିଥାଏ। ଭବିଷ୍ୟତରେ ତାହା ପୁଣି ନ ଘଟୁ, ଏହି ଭୟ ଆପଣଙ୍କୁ ଲାଗି ରୁହେ ଏବଂ ଏହା ଆପଣଙ୍କର ଦୁର୍ବଳତା ହୋଇଯାଇଥାଏ। ଏହି ରାଶିର ଜାତକ ବେଶୀ ଡେଙ୍ଗା କିମ୍ବା ବେଶୀ ଗେଡ଼ା ହୋଇନଥାନ୍ତି, ମଧ୍ୟମ ଧରଣର ହୋଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ଦୃଢ଼ ଭାବ ହୋଇଥାଏ ଏବଂ ଦୁର୍ବଳ ମଧ୍ୟ ହୋଇଥାଏ। ଏମାନଙ୍କର ମନ ସ୍ଥିର ରହିନଥାଏ, ପରିବର୍ତ୍ତନଶୀଳ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ଭୟ କରିଥାନ୍ତି, କିନ୍ତୁ ଥରେ ଆରମ୍ଭ କଲେ ତାହା ସମ୍ପୂର୍ଣ୍ଣ କରିବା ପାଇଁ ସବୁ ଚେଷ୍ଟା ଲଗେଇ ଦେଇଥାନ୍ତି। ଏମାନେ ମାନ ସମ୍ମାନ ଓ ମର୍ଯ୍ୟାଦା ଅନ୍ୟମାନଙ୍କ ଠାରୁ ପାଇବା ପାଇଁ ଇଚ୍ଛା ରଖିଥାନ୍ତି। ଏମାନେ ଦେଖିବାକୁ ସାଧା ସିଧା ଏବଂ ଭୋଳାପଣ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ କେହି ମୂର୍ଖ ବନାଇ ପାରନ୍ତି ନାହିଁ, କାରଣ ଏମାନେ ଭିତରୁ ବହୁତ ଚାଲାକ ଥାଆନ୍ତି। ଏମାନେ ଲମ୍ବା ଯାତ୍ରା କରିବା ପରେ ଏମାନଙ୍କୁ ଘର କଥା ବହୁତ ମନେ ପଡ଼େ, ଅଶାନ୍ତ ରହିଥାନ୍ତି ଏବଂ ଘରକୁ ଆସିବା ପରେ ହିଁ ଏମାନେ ଶାନ୍ତି ପାଇଥାନ୍ତି। ଏମାନେ ବହୁତ ବିଶ୍ୱାସୀ ଓ ଭଲ ହୋଇଥାନ୍ତି ଏବଂ ଭଲ ଜୀବନସାଥୀ, ଭଲ ପ୍ରେମିକ, ପ୍ରେମିକା ଓ ଭଲ ସାଙ୍ଗସାଥୀ ମଧ୍ୟ ହୋଇଥାନ୍ତି। ଏମାନେ ବହୁତ ଶୀଘ୍ର କାନ୍ଦି ପକେଇଥାନ୍ତି। ଯାତ୍ରା, ସିନେମା, ସିରିଏଲ ଦେଖିବା ବା ଉପନ୍ୟାସ ପଢ଼ିବା ସମୟରେ ମଧ୍ୟ କାନ୍ଦି ପକେଇଥାନ୍ତି। ଭାବୁକ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ନିଜ କାମ ପାଇଁ ଝିଅ ଅବା ସ୍ତ୍ରୀଙ୍କର ସାହାଯ୍ୟ ଲୋଡ଼ିଥାନ୍ତି। ଏହି ରାଶିର ବ୍ୟକ୍ତି କେବେ ବି ଜୁଆ ଖେଳିବା ବା ଲଟେରୀ ଖେଳିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନଙ୍କର ମନ୍ଦ ଗୁଣ ହେଉଛି, ଯଦି କେହି ଏମାନଙ୍କର ସାଙ୍ଗ ହୁଏ ଏବଂ ଏମାନେ ଚାହିଁବା ମୁତାବକ କାର୍ଯ୍ୟ ନ କରେ, ତେବେ ତାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ଆଉ ଯଦି ସେ ସାଙ୍ଗର ଅସମୟରେ ସାହାଯ୍ୟ କରିଥାଏ, ତ ଜୀବନ ସାରା ଭୁଲି ନଥାନ୍ତି। କଠୋର ହୋଇଥାନ୍ତି ଏବଂ ନମ୍ର ମଧ୍ୟ ହୋଇଥାନ୍ତି ଏବଂ ଦୁର୍ବଳ ମଧ୍ୟ ହୋଇଥାନ୍ତି। ଚନ୍ଦ୍ରଙ୍କର ପ୍ରଭାବରୁ ଏମାନଙ୍କର ମନ ସମୟ ସମୟରେ ବଦଳିଥାଏ। ଅସଂଖ୍ୟ ଇଚ୍ଛା ମନରେ ରଖିଥାନ୍ତି, ଯାହା ଅସମ୍ଭବ ପ୍ରକାରର ହୋଇଥାଏ। ତାହା ପୂରଣ ନ ହେଲେ ପିଲାଙ୍କ ପରି ନିରାଶ ମଧ୍ୟ ହୋଇଯାଆନ୍ତି। ଆର୍ଥିକ ସ୍ଥିତିରେ ସ୍ୱାମୀ ହୋଇଥିଲେ ସ୍ତ୍ରୀର ସାହାଯ୍ୟ ଏବଂ ସ୍ତ୍ରୀ ହୋଇଥିଲେ ସ୍ୱାମୀର ସାହାଯ୍ୟ ଲୋଡ଼ିଥାନ୍ତି। ନିଜର ବିଚାର ଓ ରୋଜଗାର କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ଉପଦେଶକ ହୋଇଥାନ୍ତି। କମ୍ପ୍ୟୁଟର ଜ୍ଞାନ କୌଶଳ ମଧ୍ୟ ଥାଏ। ଚିକିତ୍ସା କ୍ଷେତ୍ରରେ ଏମାନେ ବ୍ୟବସାୟ କଲେ ମଧ୍ୟ ଭଲ ହୋଇଥାଏ। ମାନସିକ ପରିଶ୍ରମ କରିଥାନ୍ତି, କଳ୍ପନାଶୀଳ ହୋଇଥାନ୍ତି। ଏହି ମାର୍ଗରେ ବ୍ୟବସାୟ ବା କର୍ମ କଲେ ବହୁତ ସୁଫଳ ମିଳିଥାଏ। ପ୍ରେମ କ୍ଷେତ୍ରରେ ବଡ଼ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ପ୍ରେମରେ ଏମାନେ ଧୋକା ଦିଅନ୍ତି ନାହିଁ। ଏମାନେ କାହାର ପ୍ରେମ ପାଆନ୍ତୁ ଅବା ନ ପାଆନ୍ତୁ, କିନ୍ତୁ ନିଜ ଆଡ଼ୁ ବହୁତ ଭଲ ପାଇଥାନ୍ତି, ପ୍ରେମ କରିଥାନ୍ତି, ଯାହାକୁ କି ଏକତରଫା ପ୍ରେମ କହିଥାନ୍ତି। କିନ୍ତୁ ଏମାନେ ବୃଷ କିମ୍ବା ମିଥୁନ ରାଶିର ଲୋକଙ୍କୁ ସାଙ୍ଗସାଥି କଲେ ବହୁତ ଭଲ ଫଳ ମିଳିଥାଏ। କର୍କଟ ରାଶିର ଜାତକଧାରୀମାନେ ଜୀବନ ସାଥୀଙ୍କୁ ନିଜ ପ୍ରକାରର ଚାହିଁଥାନ୍ତି। ଏମାନେ ସ୍ୱତନ୍ତ୍ର ବା ଆଜାଦ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ବିଶ୍ୱାସୀ ହୋଇଥାନ୍ତି, କିନ୍ତୁ ଏମାନେ ଟଙ୍କା ପଇସା ସଂଗ୍ରହ କରିପାରନ୍ତି ନାହିଁ। ଏଣୁ ସ୍ତ୍ରୀର ଅଧୀନ ହୋଇଥାନ୍ତି, ସ୍ତ୍ରୀର କଥାରେ ଚାଲିଥାନ୍ତି, କାରଣ ନିଷ୍ପତ୍ତି ଏମାନେ ନେଇପାରନ୍ତି ନାହିଁ। ଏକୁଟିଆ ଉନ୍ନତି କରିବା ବହୁତ କଷ୍ଟକର ହୋଇଥାଏ। ଏଣୁ ବିବାହ କରିବା ନିହାତି ଆବଶ୍ୟକ ହୋଇଥାଏ। ଏମାନଙ୍କର ବହୁତ ଭଲ ମିତ୍ର ବୃଷ, ମୀନ, ବିଛା ଓ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ହୋଇଥାନ୍ତି। ମେଷ ଓ ତୁଳା ମିତ୍ର ହୁଅନ୍ତୁ ନାହିଁ। ଏମାନଙ୍କର ଛାତି, ପେଟ, ସ୍ତନ, ମୂତ୍ରାନଳୀ ରୋଗ ଦେଖା ଦେଇଥାଏ। ଦୁର୍ବଳ ଶରୀରର ବ୍ୟକ୍ତି ହୋଇଥାନ୍ତି, କମଜୋର ମଧ୍ୟ ହୋଇଥାନ୍ତି। ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 2, 7, 11, 16, 20, 25। ଭାଗ୍ୟଶାଳୀ ରଙ୍ଗ ହେଉଛି ଧଳା, ନାରଙ୍ଗୀ ଓ ହଳଦିଆ। ଧଳା ରଙ୍ଗର ରୁମାଲ ପାଖରେ ସର୍ବଦା ରଖିଲେ ବହୁତ ଶୁଭ ଫଳଦାୟକ ହୋଇଥାଏ। ଭାଗ୍ୟଶାଳୀ ଦିନ ହେଉଛି ସୋମବାର, ରବିବାର, ବୁଧବାର ଓ ଗୁରୁବାର। ଭାଗ୍ୟଶାଳୀ ରତ୍ନ ହେଉଛି ମୋତି ଓ ମୁକ୍ତା। ପିତା ହିସାବରେ ଏମାନେ ପିଲାଙ୍କର ଯତ୍ନ ନେଇଥାନ୍ତି, ଅର୍ଥାତ୍ ଭଲ ପିତା ହୋଇଥାନ୍ତି। ପିଲାମାନଙ୍କର ଉପରେ କେବେ ବି କ୍ରୋଧ କରନ୍ତି ନାହିଁ। ଏହି ରାଶିର ମା ମାନେ ପିଲାମାନଙ୍କର ଉପରେ ଜୀବନ ସମର୍ପି ଦେଇଥାନ୍ତି। କର୍ମକ୍ଷେତ୍ରରେ ମାଲିକ ଓ ସହକର୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ନରମ ହୃଦୟର ହୋଇଥାନ୍ତି। ଲୋକମାନଙ୍କୁ ପ୍ରୋତ୍ସାହନ କରିଥାନ୍ତି, ପ୍ରେରଣା ଦେଇଥାନ୍ତି। ବନ୍ଧୁ ହିସାବରେ ସମର୍ପିତ ହୋଇଥାନ୍ତି। କର୍କଟ ରାଶିର ମହିଳା ବହୁତ ଜଟିଳ ହୋଇଥାନ୍ତି। ପ୍ରେମ ଫାଶରେ ଶୀଘ୍ର ପଡ଼ନ୍ତି ନାହିଁ। ଏହାପରେ ବି ବହୁତ କାମପ୍ରିୟ ହୋଇଥାନ୍ତି। ଥରେ ସାଥୀ ହୋଇଗଲେ ସାରା ଜୀବନ ଛାଡ଼ି ପାରନ୍ତି ନାହିଁ। କର୍କଟ ରାଶିର ମନୁଷ୍ୟ ଯଦି ଥରେ କାହାକୁ ନିଜ କବଳରେ କରିଥାନ୍ତି, ତେବେ ସେ ତାକୁ ସହଜରେ ଛାଡ଼ନ୍ତି ନାହିଁ। ଯେମିତିକି ସାଙ୍ଗସାଥୀ, ପରିବାରଙ୍କ ସହ ମିଶି ରହିବାକୁ ଖୁବ୍ ପସନ୍ଦ କରିଥାନ୍ତି। କାହାକୁ ଛାଡ଼ି ରହିବାକୁ ପସନ୍ଦ କରନ୍ତି ନାହିଁ। ଏହି ରାଶିର ଜାତକ ମକର ରାଶିର ଜାତକଙ୍କୁ ବିବାହ କଲେ ଅତି ଉତ୍ତମ ହୋଇଥାଏ। ଏମାନଙ୍କର ଏକ ଭଲ ଗୁଣ ହେଉଛି, ଏମାନେ କେଉଁଠି ବି କିଛି କିଛି ଭଲ ଯାତ୍ରା, ସିନେମା, ସିରିଏଲ ବା ଉପନ୍ୟାସ ଦେଖନ୍ତି ଅବା ପଢ଼ନ୍ତି, ସେଥିରେ ଥିବା ଭଲ ଚରିତ୍ରକୁ ଖୁବ୍ ପସନ୍ଦ କରିଥାନ୍ତି ଏବଂ ନିଜଠାରେ ସେହି ଚରିତ୍ରକୁ ଆପଣେଇବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଏମାନେ ଏତେ ବିଶ୍ୱାସୀ ହୋଇଥାନ୍ତି, କାହାରି ଗୁପ୍ତ କଥା ଅନ୍ୟ କାହାରିକୁ ପ୍ରକାଶ କରନ୍ତି ନାହିଁ। ବହୁତ ଦୟାଳୁ ମଧ୍ୟ ହୋଇଥାନ୍ତି। ଏମାନେ ଦୃଢ଼ ସଂକଳ୍ପବାଦୀ ମଧ୍ୟ ହୋଇଥାନ୍ତି। ଏମାନେ ଯେଉଁ କାମକୁ ଥରେ ମନ ଦେଇ କରନ୍ତି, ତାହା ନିଶ୍ଚିତ ପୂରଣ କରିଥାନ୍ତି। ଏମାନେ ବେଳେବେଳେ ନିରାଶ ମଧ୍ୟ ହୋଇଯାଆନ୍ତି। ଜଳ କିମ୍ବା ଜଳ ପାଖରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ଅଜଣା ଲୋକଙ୍କୁ ପସନ୍ଦ କରିନଥାନ୍ତି କିମ୍ବା ଅଜଣା ଲୋକ ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା କୌଣସି କାମରେ ହସ୍ତକ୍ଷେପ କଲେ ମଧ୍ୟ ପସନ୍ଦ କରିନଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ହୋଇଥାନ୍ତି। ବିପଦରୁ ରକ୍ଷା ପାଇବା ପାଇଁ ସଦାସର୍ବଦା ପ୍ରସ୍ତୁତ ମଧ୍ୟ ଥାଆନ୍ତି। ଏମାନେ ଯେତିକି ସହଜରେ ରୋଜଗାର କରିଥାନ୍ତି, ସେତିକି ସହଜରେ ମଧ୍ୟ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ସମସ୍ୟାର ସମାଧାନ ପାଇଁ ମାଙ୍କର ସମସ୍ତ ଆଜ୍ଞା ପାଳନ କରିଥାନ୍ତି। ଧାର୍ମିକ ବିଷୟବସ୍ତୁ ଅନୁକରଣ କରିବା ଉଚିତ। ପ୍ରତିଦିନ ବରଗଛ ମୂଳେ ପାଣି ଦେବା ଲାଭଦାୟକ ହୋଇଥାଏ। ଗୋମାତାଙ୍କର ସେବା କରନ୍ତୁ। ନିଜର ମନର କଥାକୁ କାହାରିକୁ ପ୍ରକାଶ କରିବା ଉଚିତ ନୁହେଁ, କାରଣ ଏହା ହୁଏତ ପୂରଣ ନ ହୋଇପାରେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।